Hello friends, good morning to all. Welcome back to my YouTube channel MKM Education. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ବ୍ୟାକରଣର MCQ practice class 4କୁ ଆଲୋଚନା କରିବା। ୟା ପୂର୍ବରୁ ଆମେ ତିନୋଟି ପ୍ରାକ୍ଟିସ୍ କ୍ଲାସ୍ କରିଦେଇଛନ୍ତି, ଯେଉଁଟାକି ଆମ ପ୍ଲେଲିଷ୍ଟରେ ଅଛି, ଆଭେଲେବଲ୍ ଅଛି। ଯେଉଁମାନେ ଏଯାଏଁ ଆମର ସେ ତିନୋଟି ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଆଗାମୀ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। ଆଜିର ଏଇ ଭିଡ଼ିଓରେ ଆମେ 25ଟି ଏମସିକ୍ୟୁଜକୁ ଆଲୋଚନା କରିବା। ସେଥିରୁ ଆପଣମାନେ କେତେ ସ୍କୋର କଲେ, 25ରୁ ଆପଣ କେତେ ସ୍କୋର କଲେ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ ନିଜର ସ୍କୋରକୁ। ଆଉ ତା ପୂର୍ବରୁ କହି ରଖେ କି ଯେଉଁମାନେ ଏଯାଏଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିନିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ପ୍ରତିଦିନ ଏକ୍ଜାମ ପର୍ଯ୍ୟନ୍ତ ପ୍ରତିଦିନ ଓଡ଼ିଆ ଗ୍ରାମାରର 25ଟି ଲେଖାଏଁ ଏମସିକ୍ୟୁ କ୍ୱେଶ୍ଚନ୍ ଆସିବ ଆଉ ଆପଣମାନଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି, ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତ ଗୁଣ, ତୀକ୍ଷ୍ଣ କରିବାକୁ ଯାଇକେ ନଥାଏ ବନକଣ୍ଟକର ମନ। ତ ଆପଣମାନେ କ୍ୱେଶ୍ଚନଟିକୁ ଭଲ ଭାବରେ ପଢ଼ନ୍ତୁ, ଟିକେ ପଜ୍ ନିଅନ୍ତୁ, ନେଇକି ଆଉ ପୁରା ଅପସନକୁ ନେଇକି ପୁରା ସଠିକ ଆନ୍ସର ନିଜେ ଡିସିଜନ ନିଅନ୍ତୁ। ତାପରେ ମୁଁ ମୋର ଆନ୍ସରକୁ ଶୁଣେଇଦେବି। ତ ଏହା ପଚାରିଛି, ଏହା କେଉଁ ପ୍ରକାର ଅଳଙ୍କାର? ରୂପକ ଅଳଙ୍କାର, ଯମକ ଅଳଙ୍କାର, ଅର୍ଥାନ୍ତର ନ୍ୟାସ ଅଳଙ୍କାର, ବ୍ୟତିରେକ ଅଳଙ୍କାର। ଏହା କେଉଁ ଅଳଙ୍କାର ହେବ? ତ ୟାର ସଠିକ ଆନ୍ସର କଣ ହେଇଯିବ? ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଅର୍ଥାନ୍ତର ନ୍ୟାସ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ହଉଛି କଣ? ପୁଷ୍ପିତା ଅଟେ ଲତା, ପୁଷ୍ପିତ ଲତା। ତ ଏହା କେଉଁ ପ୍ରକାର ସମାସ? ଅଲୋକ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ ଏବଂ ଦ୍ୱନ୍ଦ୍ୱ ସମାସ। ପୁଷ୍ପିତା ଅଟେ ଲତା, ଏ ବ୍ୟାସ ବାକ୍ୟରୁ ଆପଣ ଜାଣିପାରୁଥିବେ ଯେ ଏଇ ବ୍ୟାସ ବାକ୍ୟରୁ ଯେ ପୁଷ୍ପିତା ପୂର୍ବ ପଦଟି କଣ ଅଛି? ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଅଛି। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗ ବାଚକ ଶବ୍ଦ ହେଇଯାଇଛି। ଏହା କୋଉ ଅଳଙ୍କାରରେ, କୋଉ ସମାସରେ ହୁଏ? ତାହା କର୍ମଧାରୟ ସମାସରେ ହୁଏ। ମଧ୍ୟପଦଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ଏଠି ଗୋଟେ ବିଶେଷ୍ୟ ପଦ, ଏ ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ବିଶେଷ୍ୟ ପଦକୁ ନେଇକି ଆମର କର୍ମଧାରୟ ସମାସ ହୁଏ ଏବଂ ପୂର୍ବ ପଦ ଯଦି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଥିବ, ତାହା ସମସ୍ତ ପଦରେ ପୁଲିଙ୍ଗ ବାଚକ ଶବ୍ଦକୁ ପରିବର୍ତ୍ତିତ ହେଇଯିବ। ତ ଏହାର ସଠିକ ଆନ୍ସର ହେଇଯିବ କଣ? କର୍ମଧାରୟ ସମାସ। ତ ପରବର୍ତ୍ତୀ ପ୍ରଶ୍ନ ହଉଛି କଣ? ଦମୟନ୍ତୀ ବିଳାସ କାହାର ଲେଖା ଅଟେ? ଦମୟନ୍ତୀ ବିଳାସ ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି ଆଉ ଗୋପୀନାଥ ମହାନ୍ତି। ଦମୟନ୍ତୀ ବିଳାସ, ଦମୟନ୍ତୀ ବିଳାସ, ଆମେ ଜାଣିଛନ୍ତି ଯେ ବିଳାସ ଶବ୍ଦ ଲାଗିଲା ମାନେ ଆମେ ରୀତିଯୁଗର କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପାଖକୁ ଯିବା। ତ ଏହାର ସଠିକ ଆନ୍ସର ହେଇଯିବ ଉପେନ୍ଦ୍ର ଭଞ୍ଜ। ତ ପରବର୍ତ୍ତୀ ପ୍ରଶ୍ନ କଣ? ଶିଷ୍ୟ, ଶିଷ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଯଦି ଆମେ ଦେଖିବା, କହୁଛି ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଅ ପ୍ରତ୍ୟୟ, ଇ ପ୍ରତ୍ୟୟ, ୟ ପ୍ରତ୍ୟୟ ନା ୟ ପ୍ରତ୍ୟୟ। ତ ଏହାର ସଠିକ ଆନ୍ସର କଣ ହେଇଯିବ? ଦେଖନ୍ତୁ, ଶିଷ୍ୟ ଶବ୍ଦଟି ଆଗେ ପ୍ରକୃତି ପ୍ରତ୍ୟୟ କରନ୍ତୁ। ଶିଶୁ ଯୁକ୍ତ ଅ କି ଶିଶୁ ଯୁକ୍ତ ୟ। ଦେଖନ୍ତୁ, ଶିଶୁ ଯୁକ୍ତ ଅ ଯେତେବେଳେ ମିଶିଯାଏ, ତାହା ହେଇଯାଏ ଶୈଶବ। କିନ୍ତୁ ଶିଶୁ ଯୁକ୍ତ ୟ କଲେ ଆମେ କହିବା ଶିଷ୍ୟ। ତ ଏହାର ସଠିକ ଆନ୍ସର କଣ ହେଇଯିବ? ୟ ହେଇଯିବ ୟାର ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ, ଏହା କେଉଁ ଅଳଙ୍କାରରେ ରଚିତ? ଦେଖନ୍ତୁ, ବ୍ୟତିରେକ, ଯମକ, ବିଭାବନା, ଅନୁପ୍ରାସ। ଅନୁପ୍ରାସ ଅଳଙ୍କାର, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଇଥିବ। ଆଉ ବ୍ୟତିରେକ ଅଳଙ୍କାର, ଯମକ ଅଳଙ୍କାର, ବିଭାବନା ଅଳଙ୍କାର। ଦେଖନ୍ତୁ, ଏଠି ଅନୁପ୍ରାସ ଅଳଙ୍କାର ହେବ ନାହିଁ, ବାରମ୍ବାର ଆବୃତ୍ତି ହେଇନାହିଁ ବ୍ୟଞ୍ଜନ ବର୍ଣ୍ଣର। ତେଣୁ ଆମେ ଦେଖିବା ଯେ ଏଥିରେ ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ଶୋଭାକୁ ଦେଖାରେ, ଏଥିରେ କଣ ଅଛି ନା ଉପମାନ ପଦକୁ, ଉପମାନ ପଦ ଯୋଉ ଅଛି, ଉପମାନ ଆଉ ଉପମେୟ ମଧ୍ୟରେ ଆଧିକ୍ୟ କଥିତ ହେଲେ। ତ ଆମେ ଦେଖିବା ଏଠି ଉପମାନ କିଏ ଆଉ ଉପମେୟ କିଏ। ଉପମେୟ କହିଲା ଯେ ବାରୁଣୀ ଗଗନ, ଇଏ ହେଇଯାଉଛି ବାରୁଣୀ ଗଗନ ଆଉ ଗନ୍ଧର୍ବ ନଗରୀ। ଗନ୍ଧର୍ବ ନଗରୀ ବହୁତ ପୁରା ବହୁତ ସୁନ୍ଦର ଗନ୍ଧର୍ବ ନଗରୀ। ତ ଗନ୍ଧର୍ବ ନଗରୀର ଶୋଭା ଠାରୁ ଅଧିକ ହେଇଯାଉଛି କାହାର? ବାରୁଣୀ ଗଗନର ଶୋଭା। ତ ଏଇ ଯୋଉ ବାରୁଣୀ ଗଗନ ଉପମେୟ ଆଉ ଗନ୍ଧର୍ବ ନଗରୀ ଇଏ ହେଇଗଲା ଉପମାନ। ଗନ୍ଧର୍ବ ନଗରୀ ଉପମାନର ଶୋଭା ଠାରୁ ଉପମେୟର ଯେତେବେଳେ ଶୋଭା ବା ଆଧିକ୍ୟ କଥିତ ହେଇଯାଉଛି, ତାହା ହେଇଯାଉଛି କୋଉ ଅଳଙ୍କାର ନା ବ୍ୟତିରେକ ଅଳଙ୍କାର। ତ ୟାର ସଠିକ ଆନ୍ସର ହେଇଯିବ କଣ? ବ୍ୟତିରେକ ଅଳଙ୍କାର। ଏଇଟା ମନେ ରହିଲା। ଯଦି ଆପଣ ଦେଖିଲେ ଏଇ ଗୀତଟା ପଡିଛି ବୋଲି ଆପଣ ସିନା ମନେ ରଖିଦେଲେ, ଯଦି ବି ଅନ୍ୟ କୌଣସି ଗୀତ ପଡେ, ସବୁବେଳେ ଦେଖିଥିବେ ଧିକାର ଶବ୍ଦ। ଧିକାର ଶବ୍ଦର ଅର୍ଥ କଣ? ଆମେ କାହାକୁ ଯେତେବେଳେ ଅଣ୍ଡର ଏଷ୍ଟିମେଟ କରୁଛନ୍ତି, ତ ଆମେ ତାକୁ ଗୋଟେ ଥଟା ପରିହାସ ବା ଧିକାର କଲା ଭଳି କଥା କହୁଛନ୍ତି। ତ ଠିକ ସେଇପରି ଭାବରେ ଯୋଉ ପଦ୍ୟରେ ଦେଖିବେ ଅଣ୍ଡର ଏଷ୍ଟିମେଟ ଅର୍ଥରେ ଅଣ୍ଡର ଏଷ୍ଟିମେଟ କଲା ଭଳି ଲାଗୁଥିବ, ତ ସେ ବ୍ୟତିରେକ ଅଳଙ୍କାର ହିଁ ହବ। ୟାର ଛୋଟ ଟ୍ରିକଟାକୁ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୂର୍ଚ୍ଛିତ ର ପ୍ରକୃତି ପ୍ରତ୍ୟୟ କଣ ହେବ? ମୂର୍ଚ୍ଛାଯୁକ୍ତ ଇତ୍, ମୂର୍ଚ୍ଛାଯୁକ୍ତ ଇତ, ମୂର୍ଚ୍ଛାଯୁକ୍ତ ଏତ, ମୂର୍ଚ୍ଛଯୁକ୍ତ ଇତ। ତ ଏଇଟା ଆମର କୋଉଥିରୁ ଆସିଛି ନା ତଦ୍ଧିତରୁ, ଶବ୍ଦ ସହିତ ପ୍ରତ୍ୟୟ। ତ ମୂର୍ଚ୍ଛା, ମୂର୍ଚ୍ଛା ଯୁକ୍ତ ଇତ୍, ଇତ୍ ପ୍ରତ୍ୟୟ କିଛି ନାହିଁ। ତ ମୂର୍ଚ୍ଛାଯୁକ୍ତ ଇତ, ୟାର ସଠିକ ଆନ୍ସର ହେଇଯିବ କଣ? ମୂର୍ଚ୍ଛାଯୁକ୍ତ ଇତ, ମୂର୍ଚ୍ଛିତ। ତ ପରବର୍ତ୍ତୀ ପ୍ରଶ୍ନ କଣ ନା ଭଗ୍ନ ଘଟୁଆହା ସଲିଳ ଯେସନ ବହି ଯାଉଅଛି, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଘଟରୁ ଯେପରି ପାଣି ବା ଜଳ ଧୀରେ ଧୀରେ ସରିଯାଏ, ଠିକ ସେହିପରି ଆମର ଜୀବନରୁ ପ୍ରତିଦିନ ଆୟୁ ପ୍ରତିକ୍ଷଣ କମି କମି ଯାଉଛି। ଏଇଟା ଆମର ବଡ଼ପଣରୁ କବିତାରୁ, ବଡ଼ପଣ କାବ୍ୟରୁ ଆସିଅଛି। ତ ଏଥିରେ ପଚାରିଛି ଯେ ଏହା କେଉଁ ଅଳଙ୍କାରରେ ରଚିତ? ଏ ତ ବହୁତ ସହଜ। ଯେସନ ଶବ୍ଦ ପାଇଲେ, ତ ଯେସନ ଶବ୍ଦ ପାଇଲେ ଆମେ କଣ କହିବା ଯେ ଯେସନ, ତେସନ, ଯେହ୍ନେ, ପରି ଇଏ ଥିଲେ କୋଉ ଅଳଙ୍କାର ହୁଏ? ଉପମା ଅଳଙ୍କାର ହୁଏ। ସରିଗଲା। ତ ୟାର ସଠିକ ଆନ୍ସର ହେଇଯିବ ଉପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ହଉଛି ଆଷାଢ଼ ଶୁକ୍ଳର ପ୍ରତ୍ୟେକ ପାଦର ଅକ୍ଷର କେତେ ଅକ୍ଷର ବିଶିଷ୍ଟ? ଆଷାଢ଼ ଶୁକ୍ଳ, ଆଷାଢ଼ ଶୁକ୍ଳ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ହେଇଯିବ? 16, 14, 12, 11। ତ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ହେଇଯିବ? 11। ତ ସଠିକ ଆନ୍ସର କଣ ହେଇଗଲା ନା 11। ରାମକେରି 16, ନଟବାଣୀ 12, 14 କାହାର ଆପଣ କମେଣ୍ଟ କରି କୁହନ୍ତୁ। ଉମେଶ ସତ୍ୟ କହେ ମାତ୍ର ଅପ୍ରିୟ ସତ୍ୟ କଥା କହେ ନାହିଁ, ଏହା କେଉଁ ପ୍ରକାର ବାକ୍ୟ ଅଟେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ। ଉମେଶ ସତ୍ୟ କହେ ମାତ୍ର ଅପ୍ରିୟ ସତ୍ୟ କହେ ନାହିଁ। ତ ୟାର ସଠିକ ଆନ୍ସର କଣ ହେଇଯିବ? ଦେଖନ୍ତୁ, ମାତ୍ର ଲାଗିଲା, ଅବ୍ୟୟ ପଦ ଲାଗିଛି। ତ ୟାର ସଠିକ ଆନ୍ସର କଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ ୟାର ସଠିକ ଆନ୍ସର। ପଣ୍ଡିତ ମନ୍ୟ ବହୁ ପଦରେ ପ୍ରକାଶ କଲେ କଣ ହେବ? ପଣ୍ଡିତ ମନ୍ୟ ବହୁ ପଦରେ ପ୍ରକାଶ କଲେ କଣ ହେବ? ଯିଏ ପଣ୍ଡିତ ବୋଲି କହେ, ଯିଏ ପ୍ରକୃତରେ ପଣ୍ଡିତ, ନିଜକୁ ପଣ୍ଡିତ ମନେ କରେ ଯେ, ଯିଏ ପଣ୍ଡିତ କାର୍ଯ୍ୟ କରେ। ଯିଏ ପ୍ରକୃତରେ ନିଜକୁ ପଣ୍ଡିତ ମନ ବୋଲି କରୁଥିବ କି ହଁ ମୁଁ ପଣ୍ଡିତ, ସିଏ ହେଇଯିବ ପଣ୍ଡିତ ମନ୍ୟ। ତ ସଠିକ ଆନ୍ସର ହେଇଗଲା ଅପସନ ନମ୍ବର ସି, ନିଜକୁ ପଣ୍ଡିତ ମନେ କରେ ଯେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଅଟି ଅବିକଳ, ପୁଅଟି ଅବିକଳ ତା ବାପା ପରି, ରେଖାଙ୍କିତ ପଦଟି ଅବିକଳ, ଏହା କେଉଁ ପ୍ରକାର ବିଶେଷଣ? ଆମେ ଦେଖିବା ଯେ ପୁଅଟି ଅବିକଳ ତା ବାପା ପରି, ପୁଅଟି ଅବିକଳ ତା ବାପା ପରି, ଏଇ ଅବିକଳ ଶବ୍ଦଟି ଆମେ ବୁଝିବା ଯେ ଅବିକଳ ଶବ୍ଦଟି କଣ। ଅବିକଳ ଆଗେ ବୁଝିବି ଯେ ଅବିକଳ ଶବ୍ଦଟି କେଉଁ ଯୋଗେ ବ୍ୟବହୃତ ହେଇଛି। ଗୋଟେ ଆମେ ଜାଣିଲେ ଯେ ଏଇଟା ଗୋଟେ ବିଶେଷଣ ପଦ ରୂପେ ବ୍ୟବହୃତ ହେଇଛି। ପୁଅଟି ଅବିକଳ ତା ବାପା ପରି, ତା ବାପା ଯଦି କଳା ହେଇଥିବେ କିମ୍ବା ବାପା ଯଦି ଡେଙ୍ଗା ହେଇଥିବେ, ବାପା ଯଦି ଗୋରା ହେଇଥିବେ, କିଛି ବି ଗୋଟେ ହେଇଥିବେ, ତା ପ୍ରତିବଦଳରେ ଆମେ ଗୋଟେ ପଦଟାକୁ ଲଗେଇଲେ ସେ କଣ ହେଇଗଲା? ଆମର ସର୍ବନାମ ହେଇଯିବ କିମ୍ବା ବିଶେଷଣ ହେଇଯିବ କିମ୍ବା ଅବ୍ୟୟ ପଦ ହେଇଯିବ। ଆମେ ଦେଖିବା ଯେ ଅବିକଳଟା କଣ। ଅବିକଳ ହଉଛି ଗୋଟେ ଅବ୍ୟୟ ପଦ। କାହିଁକି ଅବ୍ୟୟ ପଦ ହେଲା ନା ପୁଅଟିକୁ ଯଦି ଆମେ ଏଇଠି ଦେଖିବା ଯେ ଅବିକଳ ଯୋଉ ପୁଅଟି, ଏଇଠି ଯଦି ଆମେ ତାକୁ ସବଜେକ୍ଟ ଚେଞ୍ଜ କରିଦେବା, ପୁଅଟି ବା ପିଲାମାନେ ଅବିକଳ ତା ବାପାଙ୍କ ପରି। ପୁଅଟି ଏଠି ଏକ ବଚନ ଥିଲା, ପିଲାମାନେ ହେଇଗଲା ବହୁ ବଚନ ହେଇଗଲା। ତ ଏ ଅବିକଳରେ କୌଣସି ପ୍ରକାର ପରିବର୍ତ୍ତନ ହେଲା ନାହିଁ। ତ ଅବିକଳ ପ୍ରଥମେ ଏହା ଗୋଟେ ଗୁଣକୁ ବୁଝେଇଲା, ସେ ହେଲା ବିଶେଷଣ। କିନ୍ତୁ ଅବିକଳ ପ୍ରକୃତରେ କଣ? ଅବିକଳ ଗୋଟେ ଅବ୍ୟୟ ପଦ। ତେଣୁ ଇଏ ହେଇଗଲା ଅବିକଳ ହେଇଗଲା ଅବ୍ୟୟର ବିଶେଷଣ। ବୁଝା ପଡିଲା? ପରବର୍ତ୍ତୀ ପ୍ରଶ୍ନ ହଉଛି କଣ ନା କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? କିଏ ତୁମେ ଚିହ୍ନିଛ ଆପଣାକୁ ଆପେ। ଯେତେବେଳେ ବ୍ୟକ୍ତି ବିଶେଷ ପକ୍ଷରେ ଯେତେବେଳେ ନିଜେ କଥା କୁହାଯାଏ, ସେଲ୍ଫ କଥା କୁହାଯାଏ, ସେତେବେଳେ ସେ କୋଉ ଅଳଙ୍କାର, କୋଉ ସର୍ବନାମ ହେଇଯାଏ? ଆତ୍ମବାଚକ ବା ସେଲ୍ଫ ଯେତେବେଳେ ଆମେ କୁହନ୍ତି, ଆତ୍ମବାଚକ ସର୍ବନାମ। ସଠିକ ଆନ୍ସର କଣ ହେଇଯିବ? ଆତ୍ମବାଚକ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଖି ଖୋସି ହୋଇଯିବା, ଏହି ରୂଢିର ଅର୍ଥ କେଉଁ ଅର୍ଥ ପ୍ରକାଶ କରେ? ଏଇ ରୂଢିଟି ଆଖି ଖୋସି ହୋଇଯିବା, ଜାଗ୍ରତ ହେବା, ଆଖି ରଖିବା, ବିସ୍ମିତ ହେବା, ଆଖି ମାରିବା। ଯେତେବେଳେ ଆଖି ଖୋସି ହେଇଯାଉଛି ତ ଆମେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ଇଏ ହେଇଯିବ, ସଠିକ ଆନ୍ସର କଣ ହେଇଯିବ? ବିସ୍ମିତ ହେବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଠିକ? ଶୁଦ୍ଧି ଅଶୁଦ୍ଧିରୁ ବହୁତ ସାରା କ୍ୱେଶ୍ଚନ ଆସିବ। ଆପଣ ଟିକେ ଲେଖିକି ଶୁଦ୍ଧି ଅଶୁଦ୍ଧିକୁ ମନେ ରଖିବା ପାଇଁ ଚେଷ୍ଟା କରୁଥିବେ। ତ ଏଥିରେ କୃତିତ୍ୱ, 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 ୟାର ସଠିକ ଆନ୍ସର କଣ ହେଇଯିବ? କୃତିତ୍ୱ। ହର୍ଷଇକାର ବଫଳା, ତରେ ବଫଳା, କୃତିତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରତା ପଙ୍କପୂର୍ଣ୍ଣ ମଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଏଠି ପଚାରୁଛି, ଏହା କେଉଁ ପ୍ରକାର ଅଳଙ୍କାର? ଉପମା, ରୂପକ, ଅନୁପ୍ରାସ, ଯମକ। ଆପଣ ମାନେ ପୂର୍ବରୁ ବହୁତ ଭିଡିଓରେ ଦେଖିଥିବେ ଯେ ଆମେ ହାଇପେନ୍ ଅଛନ୍ତି ଜାଣିନେଲେ ଆମେ କୋଉଠିକି ଯିବା? ରୂପକ ଅଳଙ୍କାର। ତ ସଠିକ ଆନ୍ସର ହେଇଗଲା ୟାର ରୂପକ ଅଳଙ୍କାର। କିନ୍ତୁ ଯଦି ଏହା ପଚାରି ଦିଏ ଯେ ଏହା କେଉଁ ପ୍ରକାର ରୂପକ, ଆମେ ଜାଣିଛନ୍ତି ରୂପକ ଅଳଙ୍କାର ହଉଛି କଣ? ପାରମ୍ପରିକ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ତ ଏଇ ଯୋଉଠି ଆମର ଦରିଦ୍ରତା ପଙ୍କପୂର୍ଣ୍ଣ, ଏଇଟା କେଉଁ ରୂପକ ଅଳଙ୍କାରରେ ଯିବ? ଏହା ପାରମ୍ପରିକ ରୂପକ ଅଳଙ୍କାରରେ ଯିବ। ମନେ ରଖିଥିବେ, ଅଳଙ୍କାର ଟାଇପ କୁ ଟିକେ ପଢିକି ଯଦି ଯାଇଥିବେ, କାରଣ ଟାଇପ ରୁ କ୍ୱେଶ୍ଚନ ଆରାଇଜ ହେଇଥିଲା, 2021 ରେ ହେଇଥିଲା। ତ ଟାଇପ କୁ ଟିକେ କ୍ୱେଶ୍ଚନ ପଢିକି ଯାଇଥିବେ। 22ରେ ବି ହେଇଥିଲା। ତ ଏହା ସଠିକ ଆନ୍ସର କଣ ହେଇଯିବ? ରୂପକ। କୋଉ ରୂପକ ନା ପାରମ୍ପରିକ ରୂପକ। ପରବର୍ତ୍ତୀ ପ୍ରଶ୍ନ, ମେଧାବୀ ବହୁ ପଦରେ ପ୍ରକାଶ କର। ମେଧା ଅଛି ଯାହାର, ମେଧରେ ଆଗ୍ରହ ଯାହାର, ମେଧା ପାଇଥିବା ଛାତ୍ର, ମେଧା ପାଇଁ ଯେ ଇଚ୍ଛୁକ। ତ ମେଧାବୀ ଅର୍ଥ ଯାହା ପାଖରେ ମେଧା ଅଛି। ମେଧାବୀ, ମେଧା ଅଛି ଯାହାର, ହେଇଗଲେ ମେଧାବୀ। ପରବର୍ତ୍ତୀ ପ୍ରଶ୍ନ ଯିବା। ବ୍ରହ୍ମ ନିରୂପଣ ଗୀତା କାହାର ଲେଖା ଅଟେ? ଗୋପୀନାଥ ମହାନ୍ତି, ଭୀମ ଭୋଇ, ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀର ମୋହନ ସେନାପତି। ତ ଏହାର ସଠିକ ଆନ୍ସର କଣ ହେଇଯିବ? ଭୀମ ଭୋଇ ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କଣ? ଯେହେତୁ ବିଜ୍ଞାନ ମନୁଷ୍ୟକୁ ଶକ୍ତିଶାଳୀ କରିଛି, ସେହେତୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ତ ଏଇ ବାକ୍ୟଟି ପଚାରିଛି, କେଉଁ ପ୍ରକାର ବାକ୍ୟ? ଯୌଗିକ, ଜଟିଳ, ମିଶ୍ର ଆଉ ସରଳ। ତ ଏଥିରେ ଦେଖନ୍ତୁ, ଦୁଇଟି ଖଣ୍ଡ ବାକ୍ୟ ପରସ୍ପର ଉପରେ ନିର୍ଭରଶୀଳ। ତ ଏଥିରେ ଏହାର ସଠିକ ଆନ୍ସର କଣ ହେଇଯିବ? ଯୌଗିକ, ଜଟିଳ, ମିଶ୍ର ନା ସରଳ? ଯେହେତୁ ଆଉ ସେହେତୁ ଲାଗିଛି, ତ ଏହାର ସଠିକ ଆନ୍ସର କଣ ହେଇଯିବ? ଜଟିଳ ହେଇଯିବ ଏହାର ସଠିକ ଆନ୍ସର। ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ରେଖାଙ୍କିତ ପଦଟି କେଉଁ ପ୍ରକାର କାରକ? ଭୋକିଲା ଭିକାରୀକୁ ଖାଇବାକୁ ଦିଅ। ତ ଭିକାରୀକୁ ଖାଇବାକୁ ଦିଅ, କୁଁ କୁ ମାନଙ୍କୁ କୋଉ ବିଭକ୍ତି ହେଇଥାଏ? କୁଁ କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି। ଏଠାରେ କେଉଁ କାରକ ହବ? ଯଦି ଆମେ ଦେଖିବା, କୁଁ କୁ ମାନଙ୍କରେ କୋଉ କାରକ ହୁଏ? କୁଁ କୁ ମାନଙ୍କରେ କୋଉ କାରକ ହୁଏ? ସମ୍ପ୍ରଦାନ କାରକ ରେ ଚତୁର୍ଥୀ ବିଭକ୍ତି ହୁଏ। ଆଉ ତାହେଲେ ଆମେ ଜାଣିଲେ ଏଇଟା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଲା। ତ ଏଟା ସଠିକ ଆନ୍ସର ହେଇଯିବ ସମ୍ପ୍ରଦାନ କାରକ। ଭିକାରୀକୁ ସମ୍ପୂର୍ଣ୍ଣ ଭାବେ ଆମେ ଖାଦ୍ୟଟି ଦଉଛନ୍ତି, ଅର୍ଥ ଏଇ ଖାଦ୍ୟର ସମ୍ପୂର୍ଣ୍ଣ ଅଧିକାରୀ କିଏ? ଭିକାରୀ। ତେଣୁ ଏହା ହେଇଗଲା ସମ୍ପ୍ରଦାନ କାରକ ହେଇଗଲା ସଠିକ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ କଣ? ନିଜର ଆଲୋକ ନଥିବା ଚନ୍ଦ୍ର ସୂର୍ଯ୍ୟାଲୋକରେ ଆଲୋକିତ ହୁଏ। ଏହି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରିତ କଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ ହେବ? ଯଦି ଆମେ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ କରିବା, ଆମେ ତାହେଲେ ସଂଯୋଜକ ଅବ୍ୟୟ ପଦକୁ ବ୍ୟବହାର କରିବା, ଓ, ଏବଂ, କିମ୍ବା, ମାତ୍ର ଏସବୁ ବ୍ୟବହାର କରିବା। ଚନ୍ଦ୍ରର ନିଜର ଆଲୋକ ନାହିଁ ଏବଂ ଚନ୍ଦ୍ର ସୂର୍ଯ୍ୟାଲୋକ ପାଇଁ ଆଲୋକିତ ହୁଏ। ଚନ୍ଦ୍ର ଆଲୋକହୀନ ଓ ସୂର୍ଯ୍ୟାଲୋକରେ ଆଲୋକିତ ହୁଏ। ଚନ୍ଦ୍ର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଚନ୍ଦ୍ର ସୂର୍ଯ୍ୟର ଆଲୋକକୁ ନିଜର କରେ ଓ ଆଲୋକିତ ହୁଏ। ତ ଏହାର ସଠିକ ଆନ୍ସର କଣ ହେଇଯିବ? ଚନ୍ଦ୍ରର ନିଜର ଆଲୋକ ନାହିଁ, ମାତ୍ର ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ସଠିକ ଆନ୍ସର ହେଇଯିବ ଅପସନ ନମ୍ବର ସି। ତ ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଅପ୍ରାକୃତ ପ୍ରେମ ତା ନାମ କାମ ଆୟତ୍ତେ ରହେ କି ସେ ହେଲେ ବାମ। ଯେତେବେଳେ ସେ ବାମ ହେଇଯିବ, ପାଗଳା ହେଇଯିବ, ସେ ଆୟତ୍ତରେ ରହିବ କି? ଦେଖନ୍ତୁ, ପଚାରିଛି ଯେ ଏହା କେଉଁ ପ୍ରକାର ଅଳଙ୍କାରରେ ରଚିତ। କାମ ଆଉ ବାମ, ଏଠି ମରେ ସରିଛି, ଏଠି ମଧ୍ୟ ମରେ ସରିଛି। ୟାର ପୂର୍ବ ବର୍ଣ୍ଣ କ'ଣ ଅଛି? ଆ। ୟାର ପୂର୍ବ ବର୍ଣ୍ଣ ମଧ୍ୟ ଅଛି ଆ, ପୂର୍ବ ସ୍ୱର ବର୍ଣ୍ଣଟା ଅଛି ଆ। ତେଣୁ ଏଇଟା କେଉଁ ଅଳଙ୍କାର ହେବ? ଶ୍ଲେଷ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର, ରୂପକ ଅଳଙ୍କାର। ଦେଖନ୍ତୁ, ଏଲିମିନେସନ କରିଦିଅନ୍ତୁ। ସୃଷ୍ଟ ପଦ ନାହିଁ, ତ ଆମର ଶ୍ଲେଷ ଅଳଙ୍କାର ହେବ ନାହିଁ। ଭିନ୍ନାର୍ଥବୋଧକ ଶବ୍ଦ ନାହିଁ, ତ ଯମକ ଅଳଙ୍କାର ହେବ ନାହିଁ। ତ ଆମର ସଠିକ ଆନ୍ସର ହେଇଯିବ କ'ଣ? ଅନୁପ୍ରାସ ଅଳଙ୍କାର ହେଇଯିବ ଏହାର ସଠିକ ଆନ୍ସର। ତ ଏଟା ପଚାରି ଦିଏ ଯେ ଏଇଟା କୋଉ ପ୍ରକାର ଅନୁପ୍ରାସ? ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଲାତାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଏଇଟା କୋଉ ଅଳଙ୍କାରରେ ଯିବ? ତ ଦେଖିଲେ ଯେ ଶେଷ ଅକ୍ଷର ଦୁଇଟି ସମାନ ଅଛି, ତେଣୁ ଇଏ ହେଇଗଲା ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ। ତ ଶେଷ ଅକ୍ଷର ଦୁଇଟି ସମାନ ଅଛି ଏବଂ ତାର ପୂର୍ବ ସ୍ୱରବର୍ଣ୍ଣ ମଧ୍ୟ ସମାନ ଅଛି, ତେଣୁ ଇଏ ହେଇଗଲା ଅନ୍ତ୍ୟାନୁପ୍ରାସର ଉଦାହରଣ। ମନେ ରଖିବେ, ଟାଇପ ରୁ କ୍ୱେଶ୍ଚନ ଏରାଇଜ ହେଇପାରେ। ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟଶିଷ୍ୟ, ଏହା କେଉଁ ଛନ୍ଦରେ ରଚିତ? ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟଶିଷ୍ୟ, ସରି, ଚିରଦିନ ଦୁଃଖ ପ୍ରହାରେ ଜର୍ଜର ପଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ ପଚାରିଛି। ତ ଛନ୍ଦରେ ଆମେ କାଉଣ୍ଟ କରିଦେବା ଏହାର ଅକ୍ଷର ସଂଖ୍ୟା କେତେ? 4 2 6, 3 9, 3 12, 4 16, 18, 2 20, 4 24। 24 ହେଲେ ଦୁଇ ପାଦ, ଦୁଇ ପାଦ ହେଲେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ରହିବ? 12। ତ ୟାର ସଠିକ ଆନ୍ସର କ'ଣ ହେଇଯିବ? ନବା। ନବା କହିଲେ ନଟବାଣୀ। ନଟବାଣୀ 12 ଅକ୍ଷର ବିଶିଷ୍ଟ। ଆଜି ଆମର ଏଇ ଚ୍ୟାନେଲରେ ଛନ୍ଦର ଗୋଟେ ସର୍ଟ ଟ୍ରିକ୍ର ଗୋଟେ ସର୍ଟ ଭିଡ଼ିଓ ପଡ଼ିଛି। ଆପଣମାନେ ଚାହିଁବେ ସେ ଭିଡ଼ିଓଟିକୁ ଦେଖିପାରିବେ ପୁରା ଟ୍ରିକ୍ ସହିତ, କୋଉ ଛନ୍ଦ କେତେ ପ୍ରକାର, କେତେ ପାଦ ବିଶିଷ୍ଟ ଏବଂ ତାର ଅକ୍ଷର ସଂଖ୍ୟା କେତେ, କେଉଁ ଛନ୍ଦ କେତେ ପାଦ ବିଶିଷ୍ଟ, ତାର ଅକ୍ଷର ସଂଖ୍ୟା କେତେ, ତା ଉପରେ ଗୋଟେ ଛୋଟ ସର୍ଟ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ ପଚାରୁଛି ଲାଭ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଲାଭ, ଲଭ ଯୁକ୍ତ ତ, ଲଭ ଯୁକ୍ତ ଅ, ଲୁଭ ଯୁକ୍ତ ତ, ଲୁଭ ଯୁକ୍ତ ଅ। ଲାଭ ଏହା ପଚାରୁଛି, ଏହା ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତ ଏହାର ସଠିକ ଆନ୍ସର ହେଇଯିବ କ'ଣ? ଲୁଭ ଯୁକ୍ତ ଅ, ଲାଭ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗର ହଜିର କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଗର ହଜିର ବିପରୀତ ଅର୍ଥରେ, ଅଭାବ ଅର୍ଥରେ, ପଶ୍ଚାତ ଅର୍ଥରେ, ଅନୁସାର ଅର୍ଥରେ। ତ ୟାର ସଠିକ ଆନ୍ସର କ'ଣ ହେଇଯିବ? ଆପଣମାନେ ଚିନ୍ତା କରନ୍ତୁ ଯେ ବିପରୀତ ଅର୍ଥରେ ହେବ, ଅଭୟ ଅର୍ଥରେ ହେବ, ପଶ୍ଚାତ ଅର୍ଥରେ ନା ଅନୁସାର ଅର୍ଥରେ। ୟାର ସଠିକ ଆନ୍ସର କ'ଣ ହେଇଯିବ? ଅଭାବ ଅର୍ଥରେ। ଅର୍ଥ ହାଜିରର ଅଭାବ ଗର ହଜିର, ହାଜିରର ଅଭାବ ଗର ହଜିର। ତ ସଠିକ ଆନ୍ସର ହେଇଯିବ ଅଭାବ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ତୁମ ଚିନ୍ତାଧାରା ଠାରୁ ମୋ ଚିନ୍ତାଧାରା ଅଲଗା, ରେଖାଙ୍କିତ ପଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ତ ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି, ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି, ସହାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ଦେଖନ୍ତୁ, ଆମେ ଠାରୁ ଅଛି ବୋଲି ଜାଣିଲେ ଆମେ ପଞ୍ଚମୀ ବିଭକ୍ତି, କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ଦେଖନ୍ତୁ, ଜଣକ ଚିନ୍ତା ଠାରୁ ଆଉ ଜଣଙ୍କ ଚିନ୍ତା ଅଲଗା, ତ ଅଲଗା ହେଲେ ମାନେ କ'ଣ? ଭିନ୍ନ ହବ। ତ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 25ଟି ଏମସିକ୍ୟୁ ଡିସ୍କସନ୍ କଲେ। ତ ଏଇ କ୍ଲାସ୍ରେ ଆପଣମାନେ କେତେ ସ୍କୋର କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଅଳଙ୍କାରର, ମୁଁ ଆଜି ଅଳଙ୍କାରରେ କିଛି ସର୍ଟ ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟାକି ଆପଣମାନଙ୍କୁ ମନେ ରଖିବା ପାଇଁ ଇଜି ହେବ ଛନ୍ଦ ପରି। ତ ଠିକ୍ ସେହିପରି ମୁଁ ଆଜି ପୁଣି କିଛି ଅଳଙ୍କାରର କିଛି ଭିଡ଼ିଓ ଅପଲୋଡ଼ କରିଦେବି, ଯେଉଁଟାକି ମନେ ରହିଯିବ ଆପଣଙ୍କୁ। ପ୍ରତି ସର୍ଟ ଭିଡ଼ିଓରେ ଆପଣ ଦେଖିନେବେ। ତ ପୁଣି ପୁନଶ୍ଚ କାଲି ଦେଖାହେବ। ରହୁଛି, ନମସ୍କାର।